ଝାରସୁଗୁଡ଼ାର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଉପନିର୍ବାଚନକୁ ଆଖିରେ ରଖି ଯେଉଁଭଳି ଭାବରେ ବିଭିନ୍ନ ଜାତିର ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ସାମାଜିକ ସଂଗଠନକୁ ଡାକି ପ୍ରଲୋଭିତ କରିବା ପାଇଁ ପରୋକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରାଗଲା। ଆମେ ତାକୁ ଘୋର ନିନ୍ଦା କରୁ। ଯେଉଁମାନଙ୍କୁ ଏ ଜମି ଘର କଥା କୁହାଯାଇଛି ସେମାନେ ବାସ୍ତବରେ ତା ପାଇଁ ହକଦାର, କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଏ ଜିଲ୍ଲା ପ୍ରଶାସନକୁ ଆଗରୁ ଏଇଟା ମନେ ପଡ଼ୁନଥିଲା ଏବଂ ଜିଲ୍ଲାର ସାଧାରଣ ନାଗରିକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି ସେ ମୌଳିକ ଅଧିକାରକୁ ପାଇଁ ଜିଲ୍ଲାପାଳ କେବେ ପ୍ରଚେଷ୍ଟାରତ ଅଛନ୍ତି କି? ଏବଂ ଯାହାର ଇସାରାରେ ଯେଉଁ ଅଫିସର ନିଜକୁ ସୁପର ଚିଫ୍ ମିନିଷ୍ଟର ବୋଲି ନିଜ କାର୍ଯ୍ୟରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ଇସାରାରେ ଏଭଳିଆ କାମ କରିବା ଅତ୍ୟନ୍ତ ଘୋର ନିନ୍ଦନୀୟ। ଯେଉଁଟା ଜନପ୍ରତିନିଧିମାନେ କରନ୍ତି, ଯେଉଁଟା ବିଶେଷତଃ ରାଜନୈତିକ ଦଳମାନେ କରନ୍ତି, ସେଇଟା ଏବେ ଜିଲ୍ଲା ପ୍ରଶାସନ କରୁଛି। ଉପନିର୍ବାଚନକୁ ଆଖିରେ ରଖିକି ଇଏ ପ୍ରଜାତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି ଏବଂ ଯେଉଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭାବୁଥିଲୁ ଜଣେ ସ୍ୱାଭିମାନୀ ଓଡ଼ିଆ ଝାରସୁଗୁଡ଼ା ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ବୋଲି, କାମ କରୁଛନ୍ତି ବୋଲି, କିନ୍ତୁ ତାଙ୍କୁ ସିଏ ଯେଉଁଭଳି ଭାବରେ ଗୋଟିଏ ଦଳୀୟ କର୍ମୀ ଭଳିଆ କାମ କରୁଛନ୍ତି ଏବଂ ଉପନିର୍ବାଚନକୁ ଆଖିରେ ରଖିକି ଝାରସୁଗୁଡ଼ାବାସୀଙ୍କୁ ବିଭିନ୍ନ ଜରିଆରେ ପ୍ରଲୋଭିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଇଏ ପ୍ରଜାତନ୍ତ୍ର ପାଇଁ ବିପଦ ଅଛି। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଲୋକଙ୍କର ମୌଳିକ ଅସୁବିଧା ଯେଉଁଟା ଅଛି, ଝାରସୁଗୁଡ଼ା ସହର ଭିତରେ ପାହାଡ଼ି ମନ୍ଦିରର ଯେଉଁମାନେ ବସ୍ତି ବାସିନ୍ଦା 4 ମାସ ହେବ ତମ୍ବୁ ତଳେ ଅଛନ୍ତି, ତାଙ୍କୁ ଘର ଯୋଗାଇ ପାରିନାହାନ୍ତି। ଅଧା ଲୋକଙ୍କୁ ଜମି ଯୋଗାଇଛନ୍ତି, ଅଧା ଲୋକଙ୍କୁ ଜମି ଯୋଗାଇ ପାରିନାହାନ୍ତି। ଆଜି ବି ହଜାର ହଜାର ଲୋକ ଯେଉଁମାନେ ଜମି ପଟ୍ଟା ପାଇବା କଥା ଜମି ପଟ୍ଟା ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ପିଇବା ପାଣିର ବ୍ୟବସ୍ଥା ଅଛି, ସ୍ଥାନୀୟ ଯୁବକଙ୍କୁ ରୋଜଗାର ମିଳୁନାହିଁ। ଏସବୁ ଦିଗରେ ଜିଲ୍ଲା ପ୍ରଶାସନ ଯେଉଁଟା ତାର ମୌଳିକ ଦାୟିତ୍ୱ ସେସବୁ କାମ ନ କରିକି କୌଣସି ଦଳର କର୍ମୀ ଭଳିଆ ପଚସ୍କର ଭଳିଆ କାମ କରିବା ଇଏ ପ୍ରଜାତନ୍ତ୍ର ପାଇଁ ବିପଦ ଅଛି। ୟାକୁ ଆମେ ନିନ୍ଦା କରୁ।